ତପୋଇଙ୍କ ଘର କୋଉଠି ନା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମୂଲକ, ଗାଁର ନାଁ ସାତଭାଇଆ। ଆଜି ସେ ଗାଁ ନାହିଁ। ଏଇ 3-4 ବର୍ଷ ହବ ଗାଁର ବିନାଶ ହେଇଛି। ଗାଁକୁ ସମୁଦ୍ର ଧୀରେ ଧୀରେ ଖାଇଗଲା। ଗାଁର ନାଁ ସାତଭାଇଆ। ଗାଁର ଆରାଧ୍ୟା ଦେବୀ କିଏ ନା ମଙ୍ଗଳ ବରାହୀ, ମା ବରାହୀ। ତପୋଇର 7 ଭାଇ ଯୋଉ ଗାଁରେ ରହୁଥିଲେ ଆଉ ବୋଇତ ମେଲୁଥିଲେ ଜାଭାକୁ ସୁମାତ୍ରାକୁ, ସେ ସ୍ଥାନର ନାଁ ହଉଛି ସାତଭାଇଆ। ତପୋଇଙ୍କର 7 ଭାଇ ଥିଲେ ବୋଲି ସେ ଭୂମିର ନାଁ ସାତଭାଇଆ। 7 ଭାଇଙ୍କର ସେଇଟା ସ୍ଥାନ। ଧୀରେ ଧୀରେ ସମୁଦ୍ର ଆସିଲା, ମାଡ଼ି ମାଡ଼ି ଆସିଲା, ମାଡ଼ି ମାଡ଼ି ଆସିଲା, ମାଡ଼ି ମାଡ଼ି ଆସିଲା, ଆସିକି ମଙ୍ଗଳ ବରାହୀ ବା ପଞ୍ଚୁ ବରାହୀ ମନ୍ଦିରଙ୍କ ଯାଏ ମଧ୍ୟ ଆସିଗଲା। ଲୋକମାନେ ଅନୁଭବ କଲେ ଆମ ଗାଁ ଆଉ ରହିବନି, ଆମ ପଞ୍ଚୁ ବରାହୀ ଦେବୀ ରହିବେନି। ଗାଁକୁ ଓଡ଼ିଶା ସରକାର ଏବେ ଉଠେଇ ଆଣିଛନ୍ତି ଦୂରକୁ। ପୁରା ଗାଁ ଲୋକଙ୍କୁ ଘର ଦ୍ୱାର ଦିଆଯାଇଛି। ସରକାରଙ୍କ ତରଫରୁ ନୂଆ ଏକ ପଞ୍ଚୁ ବରାହୀ ମନ୍ଦିର କରାଯାଇଛି। ଖୁଦୁରୁକୁଣୀ ଓଷା ବହିର ମଙ୍ଗଳା ଯିଏ, ପଞ୍ଚୁ ବରାହୀ ସିଏ।